ମାଳମାଳ ହୋଇ ବୁଲୁଛନ୍ତି, କୁଆଡ଼େ ଯିବେ ବାଟ ପାଉନାହାନ୍ତି। ଏକୁଳରୁ ସେକୁଳ ଲାଞ୍ଜ ବୁଲାଇ ଘୁରି ବୁଲୁଛନ୍ତି, ମାଛ ଜାଲରେ ବାଜିଲା ଜଳ ପରି, ଗାଁ କେନାଲରେ ଘୁରି ବୁଲୁଛି ଜଳ ପରି। ବିଚିତ୍ର ସୃଷ୍ଟିରେ ବିଚିତ୍ର ଜୀବ, କେନାଲରେ ବାହାରିଲା ଜଳ ପରି, ମାଛ ଧରା ଜାଲରେ ଲାଗିଲା ଜଳ ପରି, କେନାଲରେ ବୁଲୁଛି ଜଳ ପରି, କୁଆଡ଼ୁ ଆସିଲା ହିଁ ଜଳ ପରି, ଚାରିଆଡ଼େ ପଡ଼ିଛି ଚହଳ, ବାହାରିଛି ଜଳ ପରି। ଅନେକ ସମୟରେ ଜଳ ପରିକୁ ନେଇ ଖବର ଆସିଥାଏ, କେତେବେଳେ ହୀରାକୁଦରେ ବାହାରୁଛି ତ ଆଉ କେତେବେଳେ ଚିଲିକାରେ, ଆଉ ବାଳିକା କହୁଛି ବାହାରିଲା ଜଳ ପରି, ସତକୁ ସତ ଦେଖାଦେଲା ଜଳ ପରି, ଦେଖା ଦେଇଛି କେନାଲରେ, ଯାହାକୁ ନେଇ ସବୁଠି ପଡ଼ିଛି ଚହଳ, ଏହାକୁ ଦେଖିବାକୁ ଲାଗିଛି ଅନେକ ଭିଡ଼। ଜଳପରି ବା ମତ୍ସ୍ୟକନ୍ୟା, ଲୋକେ କହନ୍ତି ଏହି ଶରୀର ଅଧା ମାଛ ଓ ଅଧା ମଣିଷ କାତିପୂର୍ଣ୍ଣ ଶରୀରରେ ନେଇ ପାଣିରେ ରହିଥାଏ। ବାସ୍ତବିକ ଜଳପରି କଥା ଉଠିଲେ ଏଯାଏ ନିଶ୍ଚିତ ହୋଇନଥିବା ବେଳେ ଅନେକ ସମୟରେ ମୃତ ଶରୀର ଠାବ ହୋଇଛି, କିନ୍ତୁ ଏଠି କଥା ଉଠୁଛି, କୁହାଯାଇଛି କି କେନାଲରେ ଦେଖାଦେଇଛି ଜଳପରି, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ଜମା ହୋଇଛନ୍ତି। ଜଣେ ଧୀବର ମାଛ ଧରିବାକୁ ଯାଇଥିଲେ ପାଖ କେନାଲକୁ, ହଠାତ୍ କିଛି ସମୟ ମାଛ ଧରିବା ପରେ ଜାଲରେ ଲାଗିଥିଲା ଏକ ବିରାଟକାୟ ଜୀବ ସଦୃଶ ଏକ ମାଛ, ଆଉ ଧୀରେ ଧୀରେ ଉପରକୁ ଟାଣିଥିଲେ ଜାଲକୁ ଧୀବର, ଆଉ ଦେଖିଲେ ତ ଜୀବଟି ଦେଖିବାକୁ ଅବିକଳ ଜଳ ପରି। ଜଳ ପରି ଖବର ପାଇଁ ଥାଇ ଆସିଥିଲେ ଶହ ଶହ ଲୋକେ, ଏକା ସାଙ୍ଗରେ ଲୁଣ୍ଡ ହୋଇ ଦେଖୁଥିଲେ ଜଳ ପରି, କିନ୍ତୁ କିଛି ସମୟ ପରେ ଜାଣିବାକୁ ପାଇଲେ ଯେ ବିରାଟକାୟ ସାମୁଦ୍ରିକ ମାଛ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଲୋକେ ଆଗରୁ ଅନେକ ଜଳପରି ଦେଖି ଭାବୁଥିଲେ ଯେ ଏ ହେଉଛି ଆଉ ଏକ ଜଳପରି, ଖାଲି ଯେ ଗୋଟିଏ ଜଳପରି ତାହା ନୁହେଁ, ମାଳମାଳ ଜଳପରି ବୁଲୁଥିବା ଖବର ମିଳୁଛି। ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ରିପୋର୍ଟ ନିରପେକ୍ଷ।